ୟୁରୋପରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ରେକର୍ଡ ଭାଙ୍ଗିଛି। ବେଳକୁ ବେଳ ଗରମ ବଢ଼ିବାରେ ଲାଗିଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ୟୁରୋପରେ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏହାର ଟ୍ରେନ୍ ଚଳାଚଳକୁ ବାଧା ପହଞ୍ଚାଇଛି। କେଉଁଠି ଏୟାରପୋର୍ଟର ରନ୍ୱେର ତରଳି ଯାଉଛି ତ ପୁଣି କେଉଁଠି ରେଲୱେ ଟ୍ରାକ୍ ତରଳି ଯାଇଛି। ରାସ୍ତାରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ପେନ୍ ଓ ପର୍ତ୍ତୁଗାଲରେ ପ୍ରାୟ 1700 ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପରିବହନ ମନ୍ତ୍ରୀ କହିଛନ୍ତି ଯେ ୟୁରୋପର ରେଲୱେ ନେଟୱାର୍କ ଅତ୍ୟଧିକ ଗରମକୁ ସାମ୍ନା କରିପାରିବ ନାହିଁ। ବଢ଼ୁଥିବା ତାପମାତ୍ରା ଯୋଗୁଁ ସେଠାକାର ରେଲୱେ ଟ୍ରାକ୍ର ପାରା 50-60 ତ ପୁଣି 70 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଫଳରେ ଟ୍ରେନ୍ ଟ୍ରାକ୍ ତରଳି ଯାଉଛି। ଅନ୍ୟପଟେ ଦକ୍ଷିଣ ୟୁରୋପରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବାରୁ ଏହାର ତାପମାତ୍ରା ଆହୁରି ବଢ଼ାଇ ଦେଉଛି। ଏବେ ହେଲିକପ୍ଟର ମାଧ୍ୟମରେ ଜଙ୍ଗଲ ନିଆଁକୁ କାବୁ କରିବାକୁ ଚେଷ୍ଟା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।